ନମସ୍କାର। ଯେତେବେଳେ ଅଣ୍ଟି ଛୁରୀ ତଣ୍ଟି କାଟେ, ସେତେବେଳେ ଆଜ୍ଞା ଭାରି ବାଧିଥାଏ। ଆମ ଓଡ଼ିଶାର ଏକ ବିରାଟ ଅନୁଷ୍ଠାନର ଫାଉଣ୍ଡରକୁ ବଦନାମ କରିବା ପାଇଁ ତାଙ୍କ ଭଉଣୀ, ତାଙ୍କ ଏମ୍ପ୍ଲୟି ଏବଂ ତାଙ୍କର ଏକ୍ସ ଏମ୍ପ୍ଲୟି ବର୍ତ୍ତମାନ ଗୋଟେ ସିଣ୍ଡିକେଟ୍ ବନେଇଛନ୍ତି ଯେ ଆମ ସଂସ୍ଥା କେମିତି ବଦନାମ ହେଇଯାଉ, ଆମ ସଂସ୍ଥା ଡୁବି ଯାଉ, ସେ ଟଙ୍କା ଯାହା ଅଛି ଆମେ ସବୁ ଆଜ୍ଞା ମିଳିମିଶିକି ଖାଇବୁ, ଆମ ଫାଉଣ୍ଡର ଆଜ୍ଞା ବଦନାମ ହେଇଯାଆନ୍ତୁ, ତାଙ୍କର ଇଜ୍ଜତ ମହତ ଆଜ୍ଞା ନ ରହୁ। ଏ କାଣ୍ଡ ସବୁ ଘଟେଇବା ପାଇଁ ବର୍ତ୍ତମାନ ଇଏ ଯେଉଁ ଦୋମୁଣ୍ଡିଆ ସାପ ତିନି ଜଣ ଯାକ କ'ଣ କରିଛନ୍ତି ନା, ରାଜ୍ୟର କିଛି ୱେବ୍ ସାମ୍ବାଦିକ, ୱେବ୍ ନ୍ୟୁଜ୍ର ମାଲିକକୁ ଆଜ୍ଞା କିଛି ହାତ ଗୁଞ୍ଜା ଦେଇକି ଫାଉଣ୍ଡରଙ୍କ ବିରୁଦ୍ଧରେ, ଯିଏ ସଂସ୍ଥାର ପ୍ରୋଟେକ୍ଟର, ସଂସ୍ଥାରେ ଯେତେବେଳେ ବିଭିନ୍ନ ସଂସ୍ଥାରେ ଆପଣ ଶୁଣିଥିବେ ସବୁ ସ୍କାମ୍ ହୁଏ, ଲୁଟ୍ ହୁଏ, ଏମ୍ପ୍ଲୟି ମାନେ ଲୁଟିକି ଖାଇଦିଅନ୍ତି ସଂସ୍ଥାକୁ, ଏମାନେ ଯେଉଁ ଖାଉଥିଲେ ତାକୁ ଯିଏ ରୋକୁଛି ତାକୁ ବଦନାମ କରିବା ପାଇଁ, ତାଙ୍କର ଚରିତ୍ର ସଂହାର କରିବା ପାଇଁ, ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ମିଥ୍ୟା ତଥ୍ୟ ଦେଇକି ମାର୍କେଟକୁ ଆଜ୍ଞା, ସମାଜକୁ ଆଜ୍ଞା ଭ୍ରମିତ କରିକି ଖବର କରିବା ପାଇଁ ଯେତେବେଳେ ସେ ସଂସ୍ଥାର ମାଲିକଙ୍କର ଭଉଣୀ, ସେ ସଂସ୍ଥାର ଏକ୍ସ ଏମ୍ପ୍ଲୟି, ସେ ସଂସ୍ଥାର ଯିଏ ଫାଉଣ୍ଡର, ଯେଉଁ କର୍ମଚାରୀଟି ଆଜ୍ଞା ଦିନେ ସିଏ ଫାଉଣ୍ଡରଙ୍କର ଆଜ୍ଞା ଅତି ବିଶ୍ୱାସଯୋଗ୍ୟ ବ୍ୟକ୍ତି ଥିଲା, ସେ ବ୍ୟକ୍ତି ଯେତେବେଳେ ଷଡ଼ଯନ୍ତ୍ର କରିବ, ସେ ମହିଳାଟି ଯେତେବେଳେ ଷଡ଼ଯନ୍ତ୍ର କରିବ, ଆପଣ ଭାବନ୍ତୁ ସେ ଫାଉଣ୍ଡରଙ୍କ ପାଖରେ ଯଦି ଇଏ ଖବର ତଥ୍ୟ ପହଞ୍ଚିଯିବ, ତାଙ୍କ ଅବସ୍ଥା ଆଜ୍ଞା କ'ଣ ହେବ ଯେ ମୋ ଭଉଣୀ ମୋ ବାଟରେ କଣ୍ଟା। ଯେଉଁ ଏମ୍ପ୍ଲୟିକୁ ମୁଁ ଚାକିରି ଦେଲି, ତା ସ୍ୱାମୀକି ଚାକିରି ଦେଲି, ତାକୁ ପାଠ ମଧ୍ୟ ପଢ଼େଇଲି, ତାର ଜୀବନକୁ ମୁଁ ସଜାଡ଼ି ଦେଲି, ତା ପରିବାରକୁ ମୁଁ ସଜାଡ଼ି ଦେଲି, ସିଏ ଆଜି ମୋ ସଂସ୍ଥାକୁ ବଦନାମ କରିବା ପାଇଁ ମାର୍କେଟରେ ପଇସା ଲଗାଉଛି, ମୋ ବିରୋଧୀ ଚ୍ୟାନେଲ ମାଲିକଙ୍କ ପାଖରେ ବସିକି ଷଡ଼ଯନ୍ତ୍ର କରୁଛି ତାଙ୍କ ଅଫିସକୁ ଯାଇକି। ସେ ମାଲିକ ଯେତେବେଳେ ଜାଣିବ, ସେ ଫାଉଣ୍ଡର ଯେତେବେଳେ ଜାଣିବ, ତାର ଅବସ୍ଥା ଆଜ୍ଞା କ'ଣ ହେବ? ଇଏ ଯେଉଁ ଫାଉଣ୍ଡରଙ୍କ ପାଖରେ ଇଏ ଯେଉଁ ମହିଳା ଜଣକ କାମ କରୁଛନ୍ତି, ୟାଙ୍କ ନାଁରେ ଆଜ୍ଞା ଅଞ୍ଜଳି ଅଛି, କିନ୍ତୁ ଇଏ ଆଜ୍ଞା କ'ଣ ନା ଆଜ୍ଞା ବିଛୁଆତି। ବିଛୁଆତି ମାଲିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ, ସଂସ୍ଥାରୁ କୋଟି କୋଟି ଟଙ୍କା ଲୁଟିବା ପାଇଁ ଯେତେବେଳେ ଏଇ ଯେଉଁ ହରିଲୁଟ, ଇଏ ଯେଉଁ ଅର୍ଥ କାରବାର ଲେନଦେନରେ ଯେଉଁ ଧାନ୍ଦଲି ଚାଲିଥିଲା, ତାକୁ ଯିଏ ରୋକୁଛି ବା ରୋକିଦେବ, ତାକୁ କେମିତି ବଦନାମ କରିବାକୁ ଏଇ ଯେଉଁ ଷଡ଼ଯନ୍ତ୍ର, ସେ ଯେଉଁ ନାଁରେ ଅଞ୍ଜଳି, ସେ ଯେଉଁ ମ୍ୟାଡ଼ାମ ଆଜ୍ଞା କରୁଛନ୍ତି, ମ୍ୟାଡ଼ାମ କହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ତାଙ୍କ ମୁହଁରେ ଥୁ ଆଜ୍ଞା। ସେ ଆଜ୍ଞା ଆଜି ତାଙ୍କର ସମ୍ପୂର୍ଣ୍ଣ ମୁଖାଟା ଆମ ପାଖରେ ରହିଯାଇଛି। ଭଉଣୀ କିଏ ନା, ଇଏ ଭଉଣୀ ନିଜକୁ କୁହନ୍ତି ମୁଁ ଆଜ୍ଞା ବିରାଟ ଲେଖିକା ଆଜ୍ଞା, କିନ୍ତୁ ମୋର ପବ୍ଲିକ ଲାଇଫରେ ମୁଁ କେଉଁଠି ଗୋଟେ ଆଜ୍ଞା ଦେଖିନି ୟାଙ୍କର ଗୋଟେ ପତ୍ରିକାଟାକୁ କିଏ ଆଜ୍ଞା ପଢ଼ୁଥିବ। ଇଏ ଆଜ୍ଞା କ'ଣ କରିବେ? ସଂସ୍ଥାରେ ପ୍ରେସର ପକାଇବେ, ସଂସ୍ଥାର ଏମ୍ପ୍ଲୟି ମାନଙ୍କର ଦରମା କାଟିକି ତାଙ୍କୁ ଜବରଦସ୍ତ ଆଜ୍ଞା ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ଆଜ୍ଞା ଯେଉଁମାନେ 3 ଲକ୍ଷ 4 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କଠୁ ତାଙ୍କ ଦରମାରୁ ପଇସା କାଟିକି ସେ ସଂସ୍ଥାକୁ ଦିଆଯିବ ଆଜ୍ଞା। ଏଇଥିପାଇଁ ତ ଭାଇ ଭଉଣୀକୁ ଫୋପାଡ଼ି ଦେଲା। ଭାଇ ଯେତେବେଳେ କେତେ ଲୋକଙ୍କ ଭବିଷ୍ୟତ ଗଢ଼ି ଦେଉଛି, ବାଟରୁ ଡାକିକି ଆଣିକି ଏଠି ମଣିଷ କରେଇ ଦେଉଛି, ସେ ଭଉଣୀକୁ କାହିଁକି ବିଦା କରିଦେଲା? ଭଉଣୀର କୁକର୍ମ ପାଇଁ ତ। ଭଉଣୀ ସୁଧୁରିବା ଦରକାର। ତାପରେ ଆଉ ଜଣେ ଏମ୍ପ୍ଲୟି, ତା ନା ଖଟୁଆ, ସେ କଳିଙ୍ଗ ନ୍ୟୁଜ୍ରେ କାମ କରୁଥିଲା। ସେ ବେହିଆ, ବେଲଜ୍ଜା, ଏଡେ ନମକ ହାରାମ, ଯୋଉଠି ଖାଇଲା, ଯୋଉ ପତ୍ରରେ ଖାଇଲା, ସେ ପତ୍ରରେ ସେ ତ ଶୁଶୁ କଲା କଲା। ଯେତେବେଳେ ତା ଚୋରି ଧରା ପଡ଼ିଲା, ସେ ମାର୍କେଟକୁ ଆସିଲା ଧକ୍କା ତଣ୍ଟିଆ ଖାଇକି। ଯେତେବେଳେ ବିଦା କରାଗଲା କଳିଙ୍ଗ ନ୍ୟୁଜ୍ରୁ, ସେ ଆଜ୍ଞା ଆସିକି କ'ଣ କଲା? ଏଠି ମାଲିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା ଆଜ୍ଞା। ଓ ବଢ଼ା କଲ, ୱେଲ୍ ଡନ୍, thank you, ଯେଉଁ ଇଂଲିଶ ଆଜ୍ଞା। ଇଏ ନିଜକୁ ଭାବୁଛି ଗୋଟେ ବିରାଟ ଫିଲ୍ମ ମେକର ଆଜ୍ଞା। ମୁଁ ଖୋଲିବି, ୟାର ରହସ୍ୟ ଖୋଲିବି। ଇଏ ତିନିଟା ଯେଉଁ ଇଏ ମାଙ୍କଡ଼ ମାଙ୍କଡ଼ି, ଯେଉଁ ସାପ, ବିଷଧର ସାପ, ତାଙ୍କୁ ସେ ଫାଉଣ୍ଡର। ଆଜ୍ଞା ସାପକୁ କ୍ଷୀର ଦେଉଥିଲେ ନା, ଚୋଟ କିନ୍ତୁ ଫାଉଣ୍ଡର ଖାଇବା ପୂର୍ବରୁ ଆମମାନଙ୍କ ପାଖକୁ ଖବର ପହଞ୍ଚିଗଲା ଯେ ଏମାନେ କେଡ଼େ ବଡ଼ ବଡ଼ ଷଡ଼ଯନ୍ତ୍ରକାରୀ ଯେ ମାଲିକର ହବନି, ଭଉଣୀ ଭାଇର ହବନି। ଆରେ, ରାବଣ ଜାଣିଥିଲା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭଗବାନ ଆଜ୍ଞା, କିନ୍ତୁ ଭଉଣୀର ନାକ କାହିଁକି କଟା ହେଇଥିଲା? ତା ଜୀବନ ଦେଇଦେଲା କିନ୍ତୁ ହାର ମାନି ନଥିଲା। ଆପଣ ଭାଇକୁ କ'ଣ ମାର୍କେଟରେ ବନେଇବା ପାଇଁ ଚାହୁଁଛନ୍ତି? ଯେଉଁ ଭଉଣୀ, ଲେଖିକା ଭଉଣୀ, ଚଷମା ଦିଆ ଲେଖିକା ଭଉଣୀ, କ'ଣ ବନେଇବାକୁ ଚାହୁଁଛନ୍ତି ଆପଣ? ଭିଲିଆନ ତ? ରାବଣ ବନେଇବାକୁ ଚାହୁଁଛନ୍ତି ତ? ସୂପନେଖା ହେଇକି ଥରେ ଭାବନ୍ତୁ, ରାବଣ ଜୀବନ ଦେଇଦେଲା ପଛେ ଭଉଣୀ ହାତ ଛାଡ଼ି ନଥିଲା, କିନ୍ତୁ ଆପଣ ଯେତେବେଳେ ଭାଇ କହୁଛି ଇଏ ସମ୍ପତ୍ତି ଆଜ୍ଞା ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର, ଇଏ ସମ୍ପତ୍ତି, ଇଏ ଯେଉଁ ସାମ୍ରାଜ୍ୟ ଜଗନ୍ନାଥ ମାଟିର, ସେତେବେଳେ ଭଉଣୀର ଗର୍ବ ଅହଙ୍କାର ଦେଖନ୍ତୁ। ସମ୍ପତ୍ତି ହଡ଼ପ କରିବା ପାଇଁ ଭାଇ ବିରୁଦ୍ଧରେ ଭଉଣୀ ଯାଇକି ଷଡ଼ଯନ୍ତ୍ର କରୁଛି ଯେ ରାଜ୍ୟର ଯେତେ ୱେବ୍ ମିଡ଼ିଆ ଅଛନ୍ତି, ତାକୁ ଏକଜୁଟ କର। ଆମ ସହିତ ତ ଗୋଟେ ଓଟିଭି ଭଳିଆ ଏଡ଼େ ବଡ଼ ସଂସ୍ଥା ଅଛି, ଆମେ ଆଜ୍ଞା ଭାଇଟାକୁ ବଦନାମ କରିଦେବା, ସେ ସଂସ୍ଥାକୁ ଆଜ୍ଞା କାଟିକି ଟିକ୍ ଟିକ୍ କରିକି ଖିନଭିନ କରିକି ଆଜ୍ଞା ସବୁ ଲୁଟିଦେବା। ଇଏ ଯେଉଁ ଚକ୍ରାନ୍ତ ଜଗନ୍ନାଥ କେବେ ସଫଳ କରିବାକୁ ଦେବେନି, ମହାପ୍ରଭୁ ଦେବେନି। ଯେତେବେଳେ ସମାଜ ମଙ୍ଗଳ ଦିଗରେ ଗୋଟେ ସଂସ୍ଥା ଲାଗିଛି ନା, ତାକୁ ବଞ୍ଚେଇବା ପାଇଁ ମହାପ୍ରଭୁ ଆଶୀର୍ବାଦ ଦେବେ। ମନେ ନାହିଁ କି, ଦ୍ରୌପଦୀକୁ ଯେତେବେଳେ ବସ୍ତ୍ର ହରଣ ହେଉଥିଲା, ଜଗନ୍ନାଥଙ୍କ ହାତରେ ସିଏ ଖଣ୍ଡେ କାନି ଚିରିକି ଲୁଗା ବାନ୍ଧି ଦେଇଥିଲେ। ଏବେ ଜଗନ୍ନାଥ, ସେତେବେଳେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆସିଥିଲେ, ହାତ ଦେଖେଇଥିଲେ, ଦୁଶାସନ ଟାଣି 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 ବସ୍ତ୍ର ହରଣ କରିପାରିଲାନି, ପଡ଼ିଗଲା। ସେମିତି ଭଗବାନଙ୍କ ଆଶୀର୍ବାଦ ମିଳିବ। କିନ୍ତୁ ତମମାନଙ୍କର ଅବସ୍ଥା ଦେଖିପାରୁଛ? ଅବସ୍ଥା ଅଞ୍ଜଳି, ଯୋଉ ନାଁରେ ମଝିରେ ଅଞ୍ଜଳି, ସେ ଅଞ୍ଜଳି ଆଉ କେଇଟା ଦିନରେ ଯାଇ ଘରେ ବାସନ ମାଜୁଥିବ ବା କୋଟି କୋଟି ଟଙ୍କା ଲୁଟି ଦେଇଛି, ସେ ଚାକର ବାକର ରଖିକି ଚଳିବ, କିନ୍ତୁ ମୁଣ୍ଡ କାମ କରିବନି ଯେ ମୁଁ କେମିତି ଧକ୍କା ତଣ୍ଟିଆ ଖାଇ କେମିତି ବିଦା ହେଲି ଏଡ଼େ ବଡ଼ ଅନୁଷ୍ଠାନରୁ। ଆଉ ଖଟୁଆ ତ ବିଦା ହେଇ ସାରିଛି, ଗୋଇଠା ଖାଇକି ବିଦା ହେଇଛି, ଚୋରି କରୁଥିଲା। ତାପରେ ଭଉଣୀ, ଏମିତି ଲେଖିକା ଓଡ଼ିଶାରେ କେହି ପଢ଼ୁନାହାନ୍ତି, ତମ ଲେଖା କେହି ପଢ଼ୁନାହାନ୍ତି। ଶେଷରେ କହିବ ଆମ ଏମ୍ପ୍ଲୟି ମାନେ ଜବରଦସ୍ତି, ଯିଏ 5000 ଟଙ୍କା ଦରମା ପାଇବ ତା ଦରମାରୁ ମଧ୍ୟ କଟା ହେବ, ଯିଏ 5 ଲକ୍ଷ ଟଙ୍କା ଦରମା ପାଇବ ତା ଦରମାରୁ ମଧ୍ୟ କଟା ହେବ, ତାଙ୍କ ଘରକୁ ଗୋଟେ ଯିବ ଆମ ପତ୍ରିକା। କାହିଁ ତମ ପତ୍ରିକାକୁ କାହିଁ ଲୋକ ପଢ଼ିବେ? ଯାର ଆଗ୍ରହ ହେବ ସେ ପଢ଼ିବ। କେତେ ପେପର ଡେଲି ଡେଲି ଛାପୁଛନ୍ତି, ସମସ୍ତେ କ'ଣ କିଣୁଛନ୍ତି? କିଏ ସମ୍ବାଦ କିଣୁଛି, କିଏ ସମାଜ କିଣୁଛି, କିଏ ଧରିତ୍ରୀ କିଣୁଛି, କିଏ ପ୍ରମେୟ କିଣୁଛି, ଯାହାର ଯେଉଁଟା ଇଚ୍ଛା। ତମର କ'ଣ ବାଧ୍ୟତାମୂଳକ? ବିଦା ହେଲ, କିନ୍ତୁ ଆଜି ବୁଲିକି ଷଡ଼ଯନ୍ତ୍ର କରୁଛ। ମୁଁ କହିଲି ନା, ସେ ସଂସ୍ଥା ଯେତିକି ପୁଣ୍ୟ କମେଇଛି, ତାଙ୍କୁ ବଞ୍ଚେଇବା ପାଇଁ ଆପଣମାନେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ତାକୁ ବଞ୍ଚେଇବା ପାଇଁ ଯିଏ ଦିନ ରାତି କରୁଛି, ସେ ଆଶୀର୍ବାଦ ଦେବ। ଆମେ ତ କହିବୁ, କିନ୍ତୁ ଦିନ ରାତି ଯିଏ କରୁଛି, ସେ ଆପଣଙ୍କ କଥା ମଧ୍ୟ ବିଚାର କରିବ। ଆଗାମୀ ଅଧ୍ୟାୟରେ ଇଏ ଯୋଉ ତିନି ମାଙ୍କଡ଼, ଏ ଯୋଉ ତିନି ସାପ, ଏମାନଙ୍କର ଚିତାକଟା ଚରିତ୍ର, ଏମାନେ କେତେ ଲୁଟିଛନ୍ତି, ଏମାନଙ୍କର କୋଉଠି କୋଉଠି ସମ୍ପତ୍ତି ଅଛି, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇବେ। ଇତି, ନମସ୍କାର।